ଜୟ ଜଗନ୍ନାଥ। ସବୁଦିନ ଆଜ୍ଞା ଟିକେ ନିର୍ମାଲ୍ୟ ପାଉଛନ୍ତି ତ? ସବୁଦିନ ଟିକେ ନିର୍ମାଲ୍ୟ ପାଆନ୍ତୁ। ଏ ନିର୍ମାଲ୍ୟ ପାଇଲେ ଆଜ୍ଞା ଦେହ, ମନ, ଶରୀର ପବିତ୍ର ହେଇଯାଏ। ଏ ନିର୍ମାଲ୍ୟ ପାଇଲେ ଆଜ୍ଞା ଶରୀରର ବହୁତ ଫାଇଦା ଅଛି। ଏ ନିର୍ମାଲ୍ୟ ଆଜ୍ଞା ସେବନ କଲେ ପ୍ରତ୍ୟେକ ଦିନ ଆପଣଙ୍କର ବହୁତ ମଙ୍ଗଳ ହବ। ନିର୍ମାଲ୍ୟକୁ ଯୋଉ ଭକ୍ତ ପ୍ରତ୍ୟେକ ଦିନ ସେବନ କରେ, ପ୍ରତ୍ୟେକ ଦିନ ସ୍ନାନ କରିସାରିଲା ପରେ ଖାଲି ପେଟରେ ଆଜ୍ଞା କୌଣସି ଖାଦ୍ୟ ଆପଣ ଗ୍ରହଣ କରିନଥିବେ, ସର୍ବପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କର ନିର୍ମାଲ୍ୟ ମହାପ୍ରସାଦକୁ ସେବନ କରିବେ। ମୋର ମା ବାପା ମାନେ, ଆପଣମାନଙ୍କ ମନରେ ପ୍ରଶ୍ନ ଆସିବଣି, ନିର୍ମାଲ୍ୟ ସେବନ କଲେ ଆମର କ'ଣ ହବ? ନିର୍ମାଲ୍ୟ ସେବନ ଦ୍ୱାରା ଆମର ସୁବିଧା କ'ଣ? ନିର୍ମାଲ୍ୟ ସେବନ ଦ୍ୱାରା ଆମର ଲାଭ କ'ଣ? ନିବେଦନ କରିବି, ଯେତେବେଳେ ଗୋଟେ ମଣିଷର ଶେଷ ସମୟ ଆସେ, ସାହି ପଡ଼ିଶା, ବନ୍ଧୁ ବାନ୍ଧବ ସମସ୍ତେ ଆଲୋଚନା କରନ୍ତି, ଲୋକଟି ବୋଧେ ଏଥର ଚାଲିଯିବ, ଆଉ ଔଷଧ ପତ୍ର କାମ କରୁନି, ଆଉ ତା ପାଟିକି ଅନ୍ନ ଯାଉନି, ଚାଲ ତା ପାଖରେ ଟିକେ ଭାଗବତ ପଢିବା, ତାକୁ ଟିକେ ତୁଳସୀ ପତ୍ର ଦବା, ନହେଲେ ଟିକେ ନିର୍ମାଲ୍ୟ ଜଳ ଦବା। ନିର୍ମାଲ୍ୟ ଟିକେ ତୁଣ୍ଡରେ ଦେଲେ ସେ ଶରୀର ଆଜ୍ଞା ବୈକୁଣ୍ଠ ପ୍ରାପ୍ତି ହୁଏ। ଆପଣଙ୍କୁ ମୋର କହିବାର କଥା, ଯଦି ମରିଯିବା ସମୟରେ, ଶେଷ ସମୟରେ ମରିବା ପାଇଁ ଟିକେ ନିର୍ମାଲ୍ୟ ପାଇବା, ତାହେଲେ ଆଜି ବଞ୍ଚିଥିଲା ବେଳେ ପ୍ରତ୍ୟେକ ଦିନ କାହିଁକି ଜଗନ୍ନାଥ ମହାପ୍ରଭୁଙ୍କର ନିର୍ମାଲ୍ୟ ମହାପ୍ରସାଦ ଟିକେ ନ ପାଇବା? ମୋର ମା ମାନେ, ବାପା ମାନେ, ଯେଉଁମାନେ ନିର୍ମାଲ୍ୟ ମହାପ୍ରସାଦ ପ୍ରତ୍ୟେକ ଦିନ ପାଆନ୍ତି, ଗୋଟିଏ ଛୋଟିଆ ଉଦାହରଣଟିଏ ନିଅନ୍ତୁ। ଘରେ ଆଜ୍ଞା ଆମେ ଭାତ ରାନ୍ଧୁଛେ, ଦିନେ, 2 ଦିନ, 3 ଦିନ, 4 ଦିନ ଯଦି ରଖିଦେବା, ତା ଚାରିପଟ ଆଜ୍ଞା ସବୁ ପୋକ ଉଡ଼ିବେ। ଡାଲି ତରକାରୀ ଆମେ କରୁଛେ, ତାକୁ ଯଦି ଦିନେ, 2 ଦିନ, 3 ଦିନ ରଖିଦେବା, ତା ଚାରିପଟେ ଆଜ୍ଞା ସବୁ ପୋକ ଉଡ଼ିବେ। ଘରେ ଆଜ୍ଞା ବିରି, କୋଳଥ, ମୁଗ, ଧାନ, ଚାଉଳ ସବୁ ଆମେ ରଖୁଛେ, 6 ମାସେ ବର୍ଷକେ ପରେ ସବୁ ପୋକ ଲାଗି ଯାଉଛି। ମୋର ମା ମାନେ, ବାପା ମାନେ, ଟିକେ ବିଚାର କରିବେ, ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦରେ ଏମିତି କ'ଣ ଅଛି? ଜଗନ୍ନାଥଙ୍କର ନିର୍ମାଲ୍ୟରେ ଆଜ୍ଞା ଏମିତି କ'ଣ ଅଛି? ମହାପ୍ରଭୁ ଯେତେବେଳେ ଟିକେ ଚକାନୟନରେ ଅନେଇ ଦିଅନ୍ତି, ମା ଲକ୍ଷ୍ମୀ ସାଆନ୍ତାଣୀ ରାନ୍ଧି ଦିଅନ୍ତି ଯୋଉ ନିର୍ମାଲ୍ୟ ମହାପ୍ରସାଦ, ଆମ ଓଡ଼ିଆ ଜାତିର ପରିଚୟ, ଓଡ଼ିଆ ଜାତିର ଗର୍ବ, କ'ଣ ଆଜ୍ଞା ସେ ନିର୍ମାଲ୍ୟରେ ଅଛି? ଯୋଉ ନିର୍ମାଲ୍ୟ ଆଜ୍ଞା ଆପଣ ଦିନେ ରଖନ୍ତୁ, 6 ମାସ ରଖନ୍ତୁ, 6 ବର୍ଷ ରଖନ୍ତୁ, 60 ବର୍ଷ ରଖନ୍ତୁ, 6 ଯୁଗ ରଖନ୍ତୁ, ନିର୍ମାଲ୍ୟରେ କୋଉଦିନ ଆଜ୍ଞା ପୋକ ଲାଗିବନି। ମୋର ମା ମାନେ, ବାପା ମାନେ, ଯେତେବେଳେ ଡାକ୍ତରଖାନାକୁ ଯାଉଛେ, ଡାକ୍ତର ଆମକୁ କ'ଣ କହୁଛନ୍ତି? ଗଲ ଏଇ ରକ୍ତଟା ପରୀକ୍ଷା କରିବ, ଗଲ ସେଇ ରକ୍ତଟା ପରୀକ୍ଷା କରିବ। ଆମମାନେ ରକ୍ତ ପରୀକ୍ଷା କରିବାକୁ ଯାଉଛେ, ଅର୍ଥାତ ଆମ ରକ୍ତରେ ଜର ଜୀବାଣୁ ଅଛନ୍ତି, ଜର ବାହାରିଲା। ମନେକର ଆମ ରକ୍ତରେ ଯେକୌଣସି ଜୀବାଣୁ ଥିବେ, ଡାଇବେଟିସ୍ ଜୀବାଣୁ ଅଛନ୍ତି, ବ୍ଲଡ ପ୍ରେସର ଅଛି କି ଯେକୌଣସି ରୋଗ ଅଛି, ଥାଇରଏଡ୍ ଅଛି, ଆମେ ରକ୍ତରୁ ଜୀବାଣୁ ମାଧ୍ୟମରେ ଜାଣିପାରୁଛେ। ମୋର ମା